ପ୍ଲଟ୍ କି ଫ୍ଲାଟ୍ କିଣିବାକୁ ଚାହୁଁଛ, ଟିକେ ଅପେକ୍ଷା କରନ୍ତୁ। ଠକାମିର ଶିକାର ହେବାକୁ ଚାହୁଁନଥିଲେ ପୁରା ଭିଡିଓ ଦେଖନ୍ତୁ ଓ ସେଭ୍ କରି ରଖନ୍ତୁ। ଆପଣ କିଣିବାକୁ ଚାହୁଁଥିବା ପ୍ଲଟ୍ କିମ୍ବା ଫ୍ଲାଟ୍ ରେରା ଓଡ଼ିଶା ଦ୍ୱାରା ପଞ୍ଜୀକୃତ ତ? ପ୍ରକଳ୍ପର ପଞ୍ଜୀକରଣ ନମ୍ବର ଓରେରା ଅକ୍ଷରରୁ ଆରମ୍ଭ ହେଉଛି ନା ନାହିଁ? ବୁକିଂ ସମୟରେ ପ୍ରମୋଟର ପ୍ଲଟ୍ ବା ଫ୍ଲାଟ୍ର ମୋଟ ମୂଲ୍ୟର 10%ରୁ ଅଧିକ ଟଙ୍କା ମାଗୁନାହାନ୍ତି ତ? ବୁକିଂ ଟଙ୍କା ପାଇବା ପରେ ପ୍ରମୋଟର ବିକ୍ରୟ ପାଇଁ ପଞ୍ଜୀକୃତ ଚୁକ୍ତି ସ୍ୱାକ୍ଷର କରୁଛନ୍ତି ନା ନାହିଁ? ପ୍ରମୋଟର ଆପଣଙ୍କୁ ଆବଣ୍ଟିତ ପତ୍ର ଫର୍ମାଟଟି ନିହାତି ଦେବା ଆବଶ୍ୟକ। ଆବଣ୍ଟନ ପତ୍ରର ଫର୍ମାଟରେ ପାର୍କିଂ ସ୍ଥାନ ବା ଗ୍ୟାରେଜର ଉଲ୍ଲେଖ ଅଛି କି ନାହିଁ ଦେଖନ୍ତୁ। ଅଧାରୁ ଅଧିକ ଫ୍ଲାଟ୍ ବୁକିଂ ହେବା ପରେ ଆସୋସିଏସନ ଅଫ୍ ଆଲଟିଜ୍ କରାଯିବ, ଏ ବାବଦରେ ପ୍ରମୋଟର କହିଛନ୍ତି ନା ନାହିଁ? ପ୍ରକଳ୍ପ ସମ୍ବନ୍ଧୀୟ ସୂଚନା ପତ୍ର, ଯେଉଁଥିରେ ରେରା ପଞ୍ଜୀକରଣ ସଂଖ୍ୟା ଉଲ୍ଲେଖ ରହିଥିବ, ତାହା ପ୍ରମୋଟର ପ୍ରକଳ୍ପ ସ୍ଥଳରେ ଲଗାଇଛନ୍ତି ନା ନାହିଁ? ପ୍ରକଳ୍ପର କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ପ୍ରକଳ୍ପ ବାବଦରେ ପୁରା ସୂଚନା ମିଳୁଛି ନା ନାହିଁ? ପଞ୍ଜୀକରଣ କାଗଜପତ୍ରରେ ଫ୍ଲୋର ଏରିଆ ଓ କାର୍ପେଟ ଏରିଆ ବାବଦରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ତ ପ୍ରମୋଟର? ବାଲକୋନି ସ୍ପେସ୍ ଫ୍ଲାଟ୍ କ୍ଷେତ୍ରଫଳରେ ଅନ୍ତର୍ଭୁକ୍ତ ନୁହେଁ ବୋଲି ପ୍ରମୋଟର ଅବଗତ କରାଇଛନ୍ତି ନା ନାହିଁ? ପ୍ରମୋଟରଙ୍କ ପକ୍ଷରୁ କୌଣସି ବ୍ରୋଚର ମିଳିଛି କି, ଯେଉଁଥିରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ଓ ଗ୍ରାହକଙ୍କୁ ମିଳିବାକୁ ଥିବା ସୁବିଧା ବାବଦରେ ଉଲ୍ଲେଖ ରହିଥିବ? ଏସବୁ ସୂଚନା ଯଦି ସଂସ୍ଥା ବା ପ୍ରମୋଟରଙ୍କ ଠାରୁ ନ ମିଳେ, ତେବେ କୌଣସି ମତେ ଫାଇନାଲ ଡିଲ୍ କରନ୍ତୁ ନାହିଁ। କେହି ପ୍ଲଟ୍ କି ଫ୍ଲାଟ୍ କିଣିବାକୁ ଚାହୁଁଥିଲେ ସେମାନଙ୍କୁ ଏ ଭିଡିଓ ନିଶ୍ଚୟ ସେୟାର କରନ୍ତୁ।